ଦେଖନ୍ତୁ ମା ଏଠି ଅବିକା ଶୋଇଛି, ଆଉ ମା ବେକ ଏଇ ବେକରେ ଯୋଉ ସେଣ୍ଟ୍ରାଲ ଭେଣ୍ଟଟା ଦିଆ ହେଇଥିଲା ସେଇଟା ତାକୁ ବହୁତ କାଟିଲାଣି। ତା ଡକ୍ଟର ବି କହିଥିଲେ ଏଇଟା ଖୋଲି ଦେବାକୁ, ଆଉ ଅବିକା ଭାଇ ସେଇଠି ବହିଛି ଖୋଲି ଦେବା ପାଇଁ। ସେ ଅଠା ଦେଇ ଦେଇଥିଲେ ତ ମାକୁ ଜୋରେ କାଟିଲାଣି, କିଛି ହବନି ମା। ବାପାରେ କାଟୁଛି ଜୋରେ ଉକା ପୁରା ଧୀରେ ଧୀରେ କରୁଛି। ଏଇଗୁଡା ଫେର କେମିତି ଖସେଇବା, ଏଗୁଡାକ ଛଡ଼ଉନୁ, ଏଗୁଡା କିଛି କାଟୁନି ସେଇ ଚାଟୁଟା। ମୁଁ ଛଡେଇଦେବି ନହେଲେ, ତୁ ଛଡେଇଦେବୁ? ହଁ ଛଡେଇଲେ ଦେଖିବା, ମୁଁ କାଟିବନି, ମତେ ତମେ କହିଲ କାଟୁଛି। ପାଣି ପକେଇ ଛଡେଇ ନାଇଁ, ଆଉ ଏତିକି ଟିକେ ଲାଗିଛି, ଛାଡ଼ିଗଲା, ସଇଲା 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 ସଇଲା। କେତେ ହେଇଛି, ସରିଗଲା। ଦେଖନ୍ତୁ ମାକୁ କେତେ କଷ୍ଟ ହଉଛି, ଏଇଠି ତାର ଏଇଗୁଡ଼ା ଲାଗିଥିଲା ସେଣ୍ଟ୍ରାଲ ଭେନ୍, ଏଇଠି ଏମିତି ଅଠା ଫଟା ଦିଆହେଇକି ତ ସ୍କିନ ଯେତେବେଳେ ଅଠାଟା ପୁରା ଲାଗିଯାଉଥିଲା, ତାର ଏଇ ଜାଗାଟା ଦେଖନ୍ତୁ ଆପଣ ଦେଖେଇ ପାରୁଥିବେ, ଏଇଠି ଏଇଠି ଫୁଟା ହେଇଥିଲା, ଏଇଠି ଏଠି ଏମିତି ସବୁ। ତ ଏଠି ଏବେ ପାଉଡ଼ର ଫାଉଡ଼ର ପକେଇ ଶୁଖା ହବ, ଆଉ ଏଗୁଡ଼ା କେତେ କଷ୍ଟ ହେଲା ଆପଣ ତ ନିଜେ ଦେଖିଲେ। ଫେର ଆଗକୁ ତ ଷ୍ଟିଚ୍ ଖୋଲା ହବାର ବି ଅଛି, ଡ୍ରେସିଂ ବି ହବ, ଶନିବାର ଡ୍ରେସିଂ ବି ହବ, ତ ସେସବୁ ହବ, ତାପରେ ଦେଖିବା କ'ଣ ହଉଛି। ଆଗ ପୁଣି ଷ୍ଟିଚ୍ ଖୋଲା ହେଲା ବେଳକୁ ଆହୁରି କଷ୍ଟ ହବ, ପାଇପ୍ ବକ୍ସ କଢ଼ା ହେଇଛି, ଷ୍ଟିଚ୍ ପୁରା 40-45 ପଡ଼ିଛି, ଦୁଇ ପ୍ରକାର, ଗୋଟେ ସୂତାବାଲା ଷ୍ଟିଚ୍ ପଡ଼ିଛି, ଆଉ ଗୋଟେ ଷ୍ଟାପ୍ଲର ବାଲା ଷ୍ଟିଚ୍ ପଡ଼ିଛି, ତ ଦୁଇଟା ଯାକ ଖୋଲା ବେଳକୁ ମୁଁ ପୁରା ଜୀବନ ଛାଡ଼ିଯିବ। ଆପଣମାନଙ୍କ ମା ଆଜି ଟିକେ ଯେମିତି ଭଲ ଲାଗିଲା ପରିକା ଲାଗିଲା ବୋଲି ନିଜେ ଚେୟାର ଉପରେ ବସିକି ମୁଁ ଭିଡ଼ିଓ କଲି, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବି। ଦେଖନ୍ତୁ ମୁଁ ବାରିରୁ କଖାରୁ ଫୁଲ ବି ତୋଳିଲି, ଅପା ଯାଇଥିଲା, ମୁଁ ଧୀରେ ଧୀରେ ଗଲି, ଆଉ ଏତେ କଖାରୁ ଫୁଲ ଯେଉଁଟାକି ମୋର ସବୁଠୁ ଫେଭରାଇଟ୍ କଖାରୁ ଫୁଲ, ଏବେ ଅପା ମୁଁ ଗୋଡ଼ରେ ତେଲ ମାଲିସ୍ କରୁଛି, ଆଉ ତେଲ ମାଲିସ୍ କଲେ ମୁଁ ଟିକେ ଗାଧୋଉ ନାହିଁ ତ, ତ ଖାଲି ଟିକେ ପୋଛା ପୋଛି ହେବି। ଆଉ ଏ ବାପା ଆମର ମାର୍କେଟ ଯାଇଥିଲେ, ରୁଦ୍ର ବାପା ହେଇକି ଆସିଲେଣି, ଏବେ ଆଇଲ ଡେରି କଲ, ସେଇଟା କ'ଣ ଆଜି ଟିକେ ତାକୁ ଟିକେ ଭଲ ଲାଗୁଛି, ମୁଁ କହିଲି ତୁ କିଛି କରନା, ବସ ନଇପାରୁନି ସେ, ଆମେ ତୋ ଗୋଡ଼ ହାତ ତେଲ ମାଲିସ୍ କରି ପୋଛିଦେବି, ଡ୍ରେସ୍ ବଦଳେଇଦେବି, ତାପରେ ମେଡ଼ିସିନ ଖାଇ ସେ ଖାଇବା ଖାଇବ, କିଛି ଦିନ ଏମିତି କଲେ ତା ସେବା ଯତ୍ନ କଲେ ସେ ମାସ ଭିତରେ ଉଠି ପଡ଼ିବ, ନହେଲେ ଏମିତି ଯଦି ସିଏ ତା ନିଜକୁ ନିଜ ଉପରେ ରହିବ ତାକୁ ଆହୁରି ସମୟ ଲାଗିବ, ବହୁତ ସମୟ ଲାଗିବ। ମୁଁ ତ ରାତିରେ ବି କରନେ ଉଠେଇ ପାରୁନି, ଆଉ ରାତିରେ ଯେତେ ଥର ଉଠିବି ସେତେ ଥର ଅପା ମୋ ସାଙ୍ଗରେ ଉଠିବ, ଉଠିକି ମୋତେ ବାଥରୁମ୍ ଆଣିବ, ଜଗିକି ଧରିକି ନେଇ ଶୁଆଇବ, କାରଣ ମୁଁ ମୁଁ ଏମିତି ହେଇଗଲିଣି ମାନେ ମୁଣ୍ଡ ଉପରେ ହାତ ବୁଲେଇକି ଗୋଟେ ଜିନିଷ ବି ଦରକାର କ'ଣ ମୁଁ ଆଣିପାରୁନି, ମୋତେ ପୁରା କିଏ ଗୋଟେ ନିହାତି 24 hours ଦରକାର, ତ ଏବେ ସେଇ ଅବସ୍ଥା, ତଥାପି ମୁଁ ଆଜି ଟିକେ ବସିଛି, ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ବସିଛି, ନହେଲେ ମୁଁ କେବେ ବି ଭଲ ହେଇନଥାନ୍ତି, ମାନେ ସମସ୍ତେ ଯେଉଁ ଡାକିଛନ୍ତି ନା, ଆଉ ଏବେ ବି ଡାକୁଛନ୍ତି, ପୂଜା କରୁଛନ୍ତି, ମୋତେ ଭିଡ଼ିଓ କଲ୍ରୁ ଦେଖାଉଛନ୍ତି, ମନ୍ଦିରରୁ ଆସିଲୁ ଯେଉଁ ନୂଆପାଟଣାର ଲିଜା ତାଙ୍କ ପୁଅ, ମନ୍ଦିରରୁ ବେଲପତ୍ର
ଫୁଲ ଆଣି ଭିଡ଼ିଓ କଲ୍ରେ ମୋ ମୁଣ୍ଡରେ ମାରୁଛନ୍ତି। ତ ଆଠାରୁ ଆଉ ବଡ଼ ଭଲ ପାଇବା ଅଧିକା ଭଲ ପାଇବା ମୁଁ ସେ ସ୍ୱାର୍ଥପର ଲୋକଙ୍କଠାରୁ ପାଇନଥାନ୍ତି। ଯେଉଁ ମୋ ଶାଶୁଘର ଲୋକ ତାଙ୍କଠାରୁ କେବେ ବି ପାଇନଥାନ୍ତି। ଆଉ କାରଣ ଏଇଠି ମୋ ଶାଶୁଘର ଲୋକ ଏଇ 4-6 ଦିନ ତଳେ ପୁରୀ ଯାଇଥିଲେ ବୁଲିବାକୁ। ମୋ ଶାଶୁ ଶ୍ୱଶୁର ବଡ଼ ଦେଢ଼ଶୁର ଯାହା ସବୁ ପୁରୀ ବୁଲିବାକୁ ଯାଇଥିଲେ ଖୁସିରେ। ପୁଅ ଚାଲିଯାଇଛି ତ ଖୁସିରେ ବୁଲିବାକୁ। ତାଙ୍କର ବାହାଘର ବରଯାତ୍ରୀ ଯାଇଥିଲେ 2 ଦିନ ତଳେ ମୋ ଶାଶୁଙ୍କ ଝିଆରୀର ପୁଅର ବାହାଘର ତ ସବୁ ଯାଇଥିଲେ। ଆଜି ତାଙ୍କର ଭୋଜି ପୁରା ଏନ୍ଜୟ କରୁଛନ୍ତି। କିନ୍ତୁ 2ଟା ନାତି କେମିତି ଅଛନ୍ତି ବୁଝିଲେନି। ଛାଡ଼ନ୍ତୁ, ଆପଣଙ୍କଠାରୁ ଯେଉଁ ଭଲ ପାଇବା ପାଇଲି ଆଉ ଯେଉଁ ଆନ୍ତରିକତା ଆଉ ଯେଉଁ ପ୍ରାର୍ଥନା ପାଇଲି, ଆଜି ମୁଁ ଏଠି ବସିଛି କେବଳ ଆପଣମାନଙ୍କ ପାଇଁ, ଆଉ କାହା ପାଇଁ ନୁହଁ। ଆଉ ଏମିତି ବି ମୁଁ ଆଗକୁ ନିଶ୍ଚୟ ମୋ ଭିଡ଼ିଓ ଜାରି ରଖିବି, କାରଣ ଭିଡ଼ିଓ ଦ୍ୱାରା ଆପଣଙ୍କ ସାଙ୍ଗରେ ମୁଁ ଜଡ଼ିତ ରହୁଛି ଏବଂ ମୋର ବି ଭିଡ଼ିଓ ଦ୍ୱାରା ମୁଁ ବଞ୍ଚୁଛି, ଚଳୁଛି। ମାସ ପୁରିଲେ ମୁଁ ଚଳିବି ନା, ତ ସେଥିପାଇଁ କରୁଛି। ଆଉ ଆପଣମାନେ ସମସ୍ତେ କହିଛନ୍ତି ଏମିତି ଭଉଣୀ ସମସ୍ତଙ୍କୁ ମିଳୁ। ହଁ, ପ୍ରକୃତରେ ଏମିତି ଭଉଣୀ ସମସ୍ତଙ୍କୁ ମିଳୁ। ହଁ, ଦେଖନ୍ତୁ ମୁଁ ମେଡ଼ିସିନ ଖାଇସାରି ଏବେ ଖାଉଛି, ଉପମା ହେଇଛି ଆଉ ସିଝା ଅଣ୍ଡା। ଡକ୍ଟର କହିଥିଲେ ଡେଲି ସିଝା ଅଣ୍ଡା ଖାଇଲେ ଜଲ୍ଦି ଏ ଯେଉଁ ଅପରେସନ୍ର ସିଲେଇ ଗୁଡ଼ା ଜଲ୍ଦି ସି ଶୁଖିଯିବ, ଭାରି ଧଇଁସଇ ଲାଗୁଛି। ଆଉ ଏବେ ମୁଁ ଉପମା ଖାଇବି, ସେଇଥିଲାଗି ମା ସିଝା ଅଣ୍ଡା କରିଦେଇଛି। କିନ୍ତୁ ଖାଇବାକୁ କିଛି ଇଚ୍ଛା ବି ହେଉନି, ଆଉ ସେତେବେଳେ ଭୋକ ହେଉଥିଲା ହସ୍ପିଟାଲରେ ବି ଭୋକ ବି ହେଉନି। ତ ଏଇ ଉପମା ଆଉ ସିଝା ଅଣ୍ଡା ଆଜି ମୋର ଟିଫିନ୍। ଆଜି ମୋ ଦେହ ଜମା ଭଲ ନାହିଁ, ସକାଳେ ଏତିକି ଟିକେ 2 ଚାମଚ ଉପମା ଖାଇଥିଲି, ଆଉ ଖରାବେଳେ ଏତିକି ଟିକେ ଭାତ ଖାଇବାକୁ ହିଁ ଇଚ୍ଛା ହେଉନି। ଆଉ ସନ୍ଧ୍ୟାବେଳ ଠାରୁ ଲୁଜ୍ ମେସନ୍ ବା ଝାଡ଼ା ଆରମ୍ଭ ହେଇଛି, ଯେଉଁଥିଲାଗି ମୁଁ ଡାଳିମ୍ବ ଖାଉଛି ଆଉ ORS ପାଣି ପିଉଛି। କିନ୍ତୁ ଏଇ ଯେଉଁ ପେଟ ସର୍ଜରୀରେ ଡକ୍ଟର କହିଥିଲେ ବେଲ୍ଟ ଭିଡ଼ିବାକୁ, ମୁଁ କହିଲି ବେଲ୍ଟ ଭିଡ଼ିଦେବାରୁ ବେଲ୍ଟ ଭିଡ଼ିବାରୁ ମୋର ପେଟ ଗରମ ଆଗରୁ ବି ହେଇଯାଏ, ମୋର ଜଲ୍ଦି ପେଟ ଗରମ ହେଇଯାଏ। ତ ପେଟ ଗରମ ହେଇ ବୋଧେ ଝାଡ଼ା ହେଲା, ଠିକ୍ସେ ପାଣି ବି ପିଇପାରୁନାହିଁ। ତ ଆଜି ଏତେ ଦେହ ଖରାପ ଯେ ମୁଁ ନିଜେ ବି ଉଠିବା ମୋ ପକ୍ଷେ ଅସମ୍ଭବ ହେଇଗଲାଣି। ଖାଇବା ତ ବହୁତ କଷ୍ଟ, କିଛି ବି ଖାଇବାକୁ ଇଚ୍ଛା ହେଉନି। ଭାବୁଛି ରାତିକି ମୁଁ ଟିକେ ଚୁଡ଼ା କଦଳୀ ଖାଇବି, ସୁଗାର ବି ମୁଁ ଆଉ ଟେଷ୍ଟ କରୁନି, କୁଆଡ଼ୁ ଆଉ ଧରିବି ନାହିଁ, ଆଡ଼େ ଧରୁଛି ସିଆଡ଼େ ଏଇଠି ଝାଡ଼ା ହେଲାଣି, ସିଆଡ଼େ କିଛି ଭୋକ ହେଉନାହିଁ, କିଛି କିଛି ବି ଖାଇବାକୁ ଇଚ୍ଛା ହେଉନି ଟୋଟାଲି। ଆଇଁଷ ହେଉ, ସାଧା ହେଉ, ଭଜା ହେଉ, ଡାଲି ହେଉ, କିଛି ବିସ୍କୁଟ ହେଉ, କିଛି ଖାଇବାକୁ ଇଚ୍ଛା ହେଉନି। ତ ଏମିତି ଅବସ୍ଥାରେ ଅଛି ଏବେ, ଆଉ ବେଶୀ କଷ୍ଟ ହେଉଛି ଯେ ରାତିକି ବାର ବାର ବାଥରୁମ୍ ଯିବା, ଆଉ ଏଇ ଯେଉଁ ପେଟରେ ବାଥରୁମ୍ରେ ଯାଇ ବସିବା କି ଲାଟ୍ରିନ୍ ବସିକି ଉଠିଲା ବେଳକୁ ବହୁତ ବିନ୍ଧା ହେଉଛି, ଯେଉଁଟାକି ମୁଁ ବେଳେବେଳେ ସେନ୍ସଲେସ୍ ହେଇଯାଉଛି, ସମାଳି ପାରୁନି, ପେଟ ପୁରା ଟାଙ୍କିକି ଧରୁଛି ବସିକି ଉଠିଲା ବେଳକୁ। ତ ସେଇଟା ହିଁ ବେଶୀ ଯନ୍ତ୍ରଣା ହେଉଛି। ଆଉ କାଲି ତ ମୋର ଡ୍ରେସିଂ ହେବ, କାଲି ମୁଁ ଯିବି, ସାର୍ କହିଥିଲେ 3 ଦିନରେ ଆସିବ, ଡ୍ରେସିଂ ହେବ, ପ୍ଲସ୍ ଦେଖିବେ ମେସ୍ ଯେଉଁ ପଡ଼ିଛି ତା ପୋଜିସନ୍ଟା କ'ଣ ଅଛି, ଡ୍ରେସିଂ ହେବ। ତ କାଲି ଆମେ 11ଟା ବେଳକୁ ଡ୍ରେସିଂ ପାଇଁ ଯିବୁ, ଆଉ କ'ଣ କହିବି। ଆଜି ଆମର ନନ୍ଭେଜ୍ ହେଇଥିଲା, କିନ୍ତୁ ସେ ଖାଇବାକୁ ଏତେ ଭଲ ପାଏ, ଆଜି ଟିକିଏ ବି ଛୁଇଁ ଯାଇକି ଅନେଇ ବି ଯାଇନାହିଁ, ତା ଦେହ ଏତେ ଏ ଅପରେସନ୍ଟା ତାକୁ ପୁରା ଘାଇଲା କରିଥିଲା, ନା ଉଠିପାରୁଛି। ଫାଷ୍ଟ ଅପରେସନ୍ ହେଇଥିଲା ସେତେବେଳେ ସେ ହସ୍ପିଟାଲରେ ବି ଉଠିକି ଚଲାବୁଲା କରୁଥିଲା, ଆମକୁ ସେଇଟା ଭାବୁଥିଲା ହଁ ହେଇଛି ଉଠିଛି କହି, ଆଉ କିନ୍ତୁ ଏଠି 8-10 ଦିନ ହେଲାଣି, 10 ଦିନ ହେଇଯିବ ବୋଧେ, 9 ଦିନ ଘରକୁ ଆସିଥିଲି, ହଁ 10-11 ଦିନ 11 ଦିନ ହେଲାଣି ସେ ଆଉ ଉଠି ବି ପାରୁନାହିଁ କି ଖାଦ୍ୟ ବି ଖାଉନାହିଁ। ଆଜି ଦିନଟା ବହୁତ ORS ପାଣି ପିଇଲେ ଟିକେ ଭଲ ଲାଗୁଛି, ସେଥିରେ ବି ଡର ଲାଗୁଛି, ରୁଦ୍ର ORS ଆଣିଥିଲା ଯୋଉ ଆପେଲ ଫ୍ଲେଭର ଆଉ ଅରେଞ୍ଜ, କିନ୍ତୁ ସେଥିରେ ଡର ଲାଗୁଛି ପୁଣି ସୁଗାର ଯଦି ବଢିଛି ସେଥିଲାଗି ପ୍ରୋବ୍ଲେମ। ଆଡ଼େ ସୁଗାର ଟାବ୍ଲେଟ ରହିଛି ନା, ଆଡ଼େ ଆଣ୍ଟିବାୟୋଟିକ ଯୋଉ ଟାବ୍ଲେଟ ଖିଆ ହଉଛି ଶୁଖିବା ପାଇଁ, ତା ହିସାବରେ ମୁଁ ଖାଦ୍ୟ ଠିକସେ ଖାଇପାରୁନି, ଆଉ ଟିକେ ତ ଖାଇଲେ ଯେମିତି ବାନ୍ତି, ମେଡିସିନ ଖାଇକି ବି ଦେହ ବୁଲଉଛି, ଖାଇ ହଉନି, ଉଠିକି ଠିଆ ହେଲେ ମୁଣ୍ଡ ବୁଲଉଛି, ବହୁତ ଅବସ୍ଥା ଖରାପ ହେଇଗଲାଣି। କିନ୍ତୁ ତଥାପି ମୁଁ ଚାଲିଛି, ଲଢ଼ିଛି, ଆଉ ଏମିତି ଲଢ଼ିବି, ଯେତେ ଦିନ ବଞ୍ଚିଥିବି ଲଢ଼ିବି ନିଶ୍ଚୟ,
କାରଣ ବଞ୍ଚିବା ପାଇଁ ବହୁତ ଇଚ୍ଛା, ତେଣିକି ଭଗବାନଙ୍କର ଇଚ୍ଛା ମୋତେ ବଞ୍ଚେଇବେ କି ମାରିବେ କହିହବନି, କାରଣ ଭଲ ଲୋକ ତ ଚାଲିଗଲେ। ବେକକୁ ଦେଖିଲେ ପୁରା ଡର ମାଡ଼ୁଛି। ଏଠି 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 ଚାରିଟା କୋଣ ଦେଖିଲେ ଆଶ୍ଚର୍ଯ୍ୟ। ଏଠି ଗୋଟେ ଷ୍ଟିଚ୍ ପଡ଼ିଥିଲା, ହଁ ଷ୍ଟିଚ୍ ପଡ଼ି ପାଇପ୍ ପଶିଥିଲା ଚାରିଟା କୋଣ। ମୁଁ ସେ ବୋଧେ ନଅ ଦିନ ଯାଏ ମୁଁ ଏମିତି ଶୋଇଛି, ଏମିତି ଶୋଇପାରିନି। ନାଇଁ ସରି, ପାଞ୍ଚ ଦିନ ସର୍ଜରୀରୁ ଆଡ଼କୁ ସାର୍, ଚାରି ଦିନ ତ ଡିସଚାର୍ଜ, ପାଞ୍ଚ ଦିନ ମୁଁ ଏମିତି ଶୋଇଛି। ଏପଟେ ଶୋଇନି ମାନେ ଏପଟେ ପୁରା ଦରଜ ହେଇଗଲା। ତ ଜୀବନଟା ମୋର ତ ସଂଘର୍ଷ, ବହୁତ ଲୋକ ଲେଖିଛନ୍ତି ଯେ ଆପଣଙ୍କ ଠାରୁ ସଂଘର୍ଷ ଶିଖିବା କଥା। ଆପଣ ଏତେ କଷ୍ଟରେ ଥାଇକି ବି ସଂଘର୍ଷ କରି ଭିଡ଼ିଓଟେ କରି ଛାଡ଼ିପାରୁଛନ୍ତି। ଆଉ ବହୁତ ଲୋକ ଲେଖିଛନ୍ତି ଯେ ଭିଡ଼ିଓ କରନା, ଭିଡ଼ିଓ ଦେହ ଭଲ ହେଲେ କରିବେ। ଆପଣ ବହୁତ ସୋଫ କରୁଛନ୍ତି ଭିଡ଼ିଓ କରିକି। ନାଇଁ ଆଜ୍ଞା, ସୋଫ ନୁହଁ, ନ୍ୟାଚୁରାଲ ଦେଖେଇଲେ ଲୋକଙ୍କୁ ସୋ ଲାଗେ। କିନ୍ତୁ ଯିଏ ସୋ କରିକି ଦେଖାଉଥିବେ, ଆକ୍ଟିଂ କରି ଆଖି ଛଲ ଛଲ କରି ଆକ୍ଟିଂ କରି କହୁଥିବେ, ସେଇଟାକୁ ଲୋକଙ୍କୁ ଅରିଜିନାଲ ଲାଗେ। ଆଜିକାଲି ଯୁଗଟା ହିଁ ସେଇଆ। କିନ୍ତୁ ମୁଁ ଅରିଜିନାଲ ଦେଖେଇଲି, ଅପରେସନ୍ ମିଛ ଅଛି କି, କେମୋ ମିଛ, କ୍ୟାନ୍ସର ମିଛ କିଛି ଅଛି କି, ଗାର୍ନିଅ ମିଛ, ତ ସବୁ ଦେଖେଇକି ବି ଲୋକଙ୍କୁ ସୋ ବାଜି ଲାଗୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ନିରୋଳା ସତ କହିଦେଉଛି ଆଜ୍ଞା, ମୁଁ ଯଦି ଗୋଟେ ଦିନ ଆଜି ଗୋଟେ ଦିନ ଭିଡ଼ିଓ କରିପାରିଲେ, ସେଥିଲାଗି ଜୀବନ ବିକଳରେ କଷ୍ଟରେ ଗୋଟେ ସର୍ଟସ୍ ପକେଇଦେଲି, ଗୋଟେ ଡଲାର ତ ଆସିଯିବ। ତ ସେଥିପାଇଁ ମୁଁ ଯଦି ଗୋଟେ ଦିନ ଭିଡ଼ିଓ ନ କରୁଛି ନା, ମାସ ପୁରିଲା ବେଳକୁ ଆମେ କ'ଣ କରିବୁ ଆମେ ଭାବୁଛୁ। ରାସନ କିଣିବାକୁ ପଇସା ନାହିଁ, ମୋବାଇଲରେ ବାଲାନ୍ସ ପକେଇବାକୁ ପଇସା ନାହିଁ, ପିଲାଙ୍କ ସ୍କୁଲ ପାଇଁ ପଇସା ନାହିଁ, ଘରୁ ରାତି ପାଇଲେ ଚୁଲି ଲାଗିବା ପାଇଁ ପଇସା ଦରକାର। ତ ମୁଁ ତା ଚିନ୍ତା ମୁଁ କରିବି ନା, ଯେହେତୁ ମୋ ମେରୁଦଣ୍ଡ ମୋ ହଜବେଣ୍ଡ ଚାଲି ଯାଇଛନ୍ତି। ଆଉ ଯଦି ଆପଣଙ୍କୁ ଏଇଟା ସୋ ବାଜି ଲାଗୁଛି, ଯିଏ କହୁଛନ୍ତି, କିନ୍ତୁ ଯୋଉମାନେ ତ ବହୁତ ଲୋକ କହୁଛନ୍ତି ଆପଣଙ୍କ ଠାରୁ ଆମେ ସାହସ ପାଉଛୁ, ହଁ ଆଜ୍ଞା ଏମିତି ସାହସ ନେଇ ଲଢ଼ନ୍ତୁ। ଯେତେ ମୋତେ ଏବେ ଏତେ କଷ୍ଟ ହଉଛି, ଆପଣ ମୋ ଓଠରୁ ଜାଣିପାରୁଥିବେ ପୁରା ଶୁଖିକି ଅଠା ହେଇଯାଉଛି, ମୋ ତଣ୍ଟି ମୋ ଜିଭ ତଣ୍ଟିକି ପଳଉଛି, କିନ୍ତୁ ତଥାପି ମୁଁ ଭିଡ଼ିଓ କରୁଛି, କେବଳ ନିଜେ ବଞ୍ଚିବି, ପିଲାଙ୍କୁ ବଞ୍ଚେଇବି, ଆଉ ଆପଣଙ୍କ ସାଙ୍ଗରେ ଅପଡେଟ୍ଟା ଦେବି। କାଇଁ ଭିଡ଼ିଓ କରୁନାହାନ୍ତି, ଆପଣଙ୍କ ଦେହ କେମିତି ଅଛି, ବହୁତ ଲୋକ ଆଜି ତ ସେ କି ବୋହିତା ଜଣେ, ସେ କହିଲେ ଆଜି ସନ୍ଧ୍ୟାବେଳକୁ ଦୀପ ଲଗେଇବେ ମୋ ପାଇଁ, ଦୀପ ଜାଳିବେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି, ନାଁଟା ମନେ ପଡ଼ୁନି ସରି। କିନ୍ତୁ ବହୁତ 2,00,000 ବୋଧେ ମୋ ପାଇଁ ଦୀପ ଜାଳୁଛନ୍ତି ଆଉ ଡାକୁଛନ୍ତି। ଆଉ ହଁ, ସେ ପୁଅ ତ ମନ୍ଦିରକୁ ଯାଇଥିଲା, ଆଉ ଯୋଉ ଲିଜା ନୂଆପାଟଣା, ଆଉ ଯୋଉ ଗୋଟିଏ ଲୋକ ମତେ କହିନାହାନ୍ତି ସୋବାଜ, ସେ କିଏ କହୁଥିବ ଆପଣମାନେ ଅନୁମାନ କରିପାରୁଥିବେ। ନିଶ୍ଚୟ ଖୋଲିକି କହିବାକୁ ପଡ଼ିବନି, ମୋର ତ ଶତ୍ରୁର ଅଭାବ ନାହାନ୍ତି, କାରଣ ଏ ଆମ ଓଡ଼ିଆ ଲୋକ ଯଦି ଟିକେ ଆଗେଇଲା, ହଁ ସଂଘମିତ୍ରା ପଣ୍ଡା 2,00,000 ସବସ୍କ୍ରାଇବ ହେଇଗଲେ, କାହିଁକି ତାର ହେଇଗଲା, ସେ ଆକ୍ଟିଂ କରୁଛି। ହଁ ଆକ୍ଟିଂ କରୁନି ଆଜ୍ଞା, ମୁଁ ରିଅଲ ଦେଖାଉଛି, ଜୀବନର ସତ୍ୟଟାକୁ ଆପଣଙ୍କୁ ଦେଖେଇଲି। ସେଇଟା କିଛି ଲୋକଙ୍କୁ ଆକ୍ଟିଂ କାହିଁକି ଲାଗିଲା କହିଲେ, କାରଣ ସିଏ ସେଇ ପ୍ରକାର ଆକ୍ଟିଂ କରନ୍ତି, ଆଉ ଯିଏ ଯେଉଁ ଚଷମା ଲଗେଇଥାଏ ନା, ଦୁନିଆଟା ତାଙ୍କୁ ସେଇ କଲର୍ ଲାଗେ, ଆପଣ ନାଲି ଲଗେଇଲେ ନାଲି ହବ, ତ ସେମାନଙ୍କୁ ସେମିତି ଲାଗୁଛି। ଭଗବାନ ସେମାନଙ୍କୁ କ୍ଷମା ଦିଅନ୍ତୁ, ଏ ଷ୍ଟେଜ୍ରେ ସେ ଏ ପ୍ରକାର ୱାର୍ଡ଼ କହିଲେ ମୋ ଆଖିରୁ ଲୁହ ବୋହି ପଡ଼ିଛି, ଆଉ ସେ ଲୁହଟା ମୁଁ କହୁଛି ନ ପଡ଼ୁ ଭଗବାନଙ୍କ ଦ୍ୱାରା, ଭଗବାନ ତାଙ୍କୁ କ୍ଷମା ଦେଇଦିଅନ୍ତୁ, ଭୁଲ୍ରେ କହିଦେଇଛନ୍ତି, ମଣିଷ ମାତ୍ରେ ଭୁଲ୍, ଭଗବାନ ତାଙ୍କୁ ଜଗନ୍ନାଥ କ୍ଷମା ଦିଅନ୍ତୁ। ଏ ଷ୍ଟେଜ୍ରେ ମୁଁ ବୋଲି ନୁହଁ, ଆପଣ କାହାକୁ କୁହନ୍ତୁନି ଏ ପ୍ରକାର କଥା, ଏ ପ୍ରକାର କଥା କହିଲେ ଲୋକର ଆତ୍ମାକୁ କଷ୍ଟ ହୁଏ, ଆଉ ଗୋଟେ ଲୋକର ଆତ୍ମାକୁ କଷ୍ଟ ହେଲେ କ'ଣ ହୁଏ। ଆପଣ ଏ ଯେଉଁ ଲୁହଟା ଆପଣ ମହାଭାରତର ଦ୍ରୌପଦୀଠାରୁ ଜାଣିଥିବେ, ଆଉ କ'ଣଟା କହିବି, ତ ଆପଣମାନେ ଜାଣିଛନ୍ତି ମୁଁ ଏବେ ଯେଉଁ ପୋଜିସନ୍ରେ ଅଛି, ମୁଁ ଯେଉଁ ଷ୍ଟେଜ୍ରେ ଅଛି, ନିଜ ଚିନ୍ତା କରିବି, ପିଲାମାନଙ୍କ ଚିନ୍ତା କରିବି, ଘର ମୋ ପିଲାଙ୍କୁ ଦେଖନ୍ତୁ ଆଜ୍ଞା, କେତେ ଦୁଃଖ କଷ୍ଟରେ ମୋ ପିଲା ଅଛନ୍ତି। ଯଦି ମୁଁ ଗୋଟେ ଦିନ ଭିଡ଼ିଓ ନ କରିବି ନା, ଆର ବେଳାକୁ ମୋ ପିଲା ଖାଇବାକୁ ପାଇବିନି। ଯିଏ କହୁଛନ୍ତି ସୋବାଜ ପ୍ଲିଜ୍ ମୁଁ ଭିଡ଼ିଓ କରିବିନି, ଆପଣ ମୋତେ ମାସକର ରାସନ ପଠେଇ ଦିଅନ୍ତୁ, ମୋ ମୋବାଇଲ ଚାର୍ଜ, ମୋ ମେଡ଼ିସିନ ଖର୍ଚ୍ଚ ପଠେଇ ଦିଅନ୍ତୁ, ମୁଁ ଭିଡ଼ିଓ କରିବିନି। ଏଇଟା ମୋର ଆପଣଙ୍କ ସାଙ୍ଗରେ ପ୍ରମିସ୍, ପୁରା ମୁଁ ପୁରା କଥା ଦେଲି, ରାସନ ଦେବେ, ଖାଇ ମେଡ଼ିସିନ ଦେବେ, ଏମିତି
ମୋର 15-20 ହଜାର କି 30 ହଜାର ଖର୍ଚ୍ଚ ହେବ। ଆଉ ହୋମ୍ ଲୋନ୍ ବି ଦେବେ। ତ ଯଦି ଏତିକି କରିପାରିବେ, ମୁଁ ଭିଡ଼ିଓ କରିବା କିଛି ସଉକ ନୁହଁ। ମୁଁ ଯେଉଁ କଷ୍ଟରେ ଭିଡ଼ିଓ କରୁଛି ନା, 12 ଥର ମୋର ଆଜି ଝାଡ଼ା ହେଲାଣି। ଆଉ 12 ଥର ଲାଟିନ୍ର ଉଠ ବସ ହବା 40 ଷ୍ଟିଚ୍ରେ ଜଣେ ଅନୁଭବ କରିପାରୁଥିବ କେତେ କଷ୍ଟ। ତ ଆଜି ଆପଣମାନଙ୍କୁ ବହୁତ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରୁଛନ୍ତି। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କହିବାର ଧୈର୍ଯ୍ୟ ନାହିଁ କି ମୋର ସାହସ ନାହିଁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।